ବ୍ରାଉନ୍ ସୁଗର ବିକ୍ରି ଓ ଖାଉଥିବା ଅଭିଯୋଗରେ ସ୍ଥାନୀୟ ବାଜିଚୌକ ଛକ ନିକଟସ୍ଥ ହାଉସିଂ ବୋର୍ଡରୁ ଏକ ବୃଦ୍ଧ ଦମ୍ପତି ଓ ତାଙ୍କ ପୁଅକୁ ଢେଙ୍କାନାଳ ଟାଉନ୍ ଥାନା ପୋଲିସ ରାତାରାତି ଉଠାଇ ନେଇଛି। ଏଥିସହିତ ତାଙ୍କ ଘରେ ଛାନଭିନ୍ କରିବା ସମୟରେ 13.73 ଗ୍ରାମ ଓଜନର ବ୍ରାଉନ୍ ସୁଗର, ଏକ ମାପଯନ୍ତ୍ର, ଆଲୁମିନିୟମ ଦଣ୍ଡ ଓ 30 ବିଭିନ୍ନ ରଙ୍ଗର କାଗଜକୁ ଜବତ କରିଛନ୍ତି। ତେବେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ହାଉସିଂ ବୋର୍ଡ ନିବାସୀ ଅଭୟ ବେହେରା, ବଦନୀ ବେହେରା ଓ ଦିଲେଶ୍ୱର ବେହେରା ଉରଫ ଦିଲୁ। ସେପଟେ ସବୁଠାରୁ ବଡ଼ କଥା ହେଲା ଯେ ଅଭୟ ଓ ବଦନୀ ସ୍ୱାମୀ ସ୍ତ୍ରୀ ହୋଇଥିବା ବେଳେ ଦିଲେଶ୍ୱର ହେଉଛନ୍ତି ତାଙ୍କର ପୁଅ, ଯାହାକି ସମ୍ପୃକ୍ତ ପରିବାର ଦୀର୍ଘଦିନ ଧରି ବ୍ରାଉନ୍ ସୁଗର ବେପାର ସହିତ ଜଡ଼ିତ ଥିଲେ। କିନ୍ତୁ ଏମାନଙ୍କ ବିରୁଦ୍ଧରେ ପୁଲିସକୁ ଉପଯୁକ୍ତ ପ୍ରମାଣ ହସ୍ତଗତ ହେଉନଥିଲା। ତେବେ କିଛି ଦିନ ହେଲା ଦିଲେଶ୍ୱରଙ୍କ ଘରକୁ ଅଜଣା ବ୍ୟକ୍ତିମାନେ ଆସିବା ଓ ବ୍ରାଉନ୍ ସୁଗାର କିଣିବା ନେଇ ପୁଲିସ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲା। ତେଣୁ ଯୋଜନା ମୁତାବକ ବିଳମ୍ବିତ ରାତିରେ ପୁଲିସ ତାଙ୍କ ଘର ଉପରେ ଚଢ଼ାଉ କରିଥିଲା। ସେପଟେ ଜବତ ହୋଇଥିବା ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହୋଇଥିବା ବେଳେ ଏନେଇ ଟାଉନ୍ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।